ଥରେ ଆସିଛି ମୁଁ ଠାକୁର ଘରକୁ। ଚାଲ ପୁଣି ଥରେ ଆଲୋଚନା କରିବା। ଆସିଲୁ? ହଁ ପୁଣି ଥରେ। ଆଉ କହିଥିଲା କି ସେଇଦିନ ସମୟ ନାହିଁ ଥିଲା, ଆଜି ସେମିତି ଫାଙ୍କା ଅଛନ୍ତି ନା? ହଁ ଠିକ ଅଛି। ତ ଆଜି କଣ ବିଷୟରେ ଜାଣିବା ପାଇଁ ଚାହୁଁଛୁ କହ? ନାସଣ ପାଙ୍ଗଣ ପେଷଣ। ନାସଣ ପାଙ୍ଗଣ ଆଉ ପେଷଣ। ଠିକ ଅଛି। ନାସଣ କାହାକୁ କୁହାଯାଏ? ନାସଣ ଗୋଟେ ଅଦୃଶ୍ୟ ବସ୍ତୁକୁ ନେଇକରି ଲୋକଙ୍କ ଘରେ ବା ତାକୁ ଗୋଟେ ସ୍ପିରିଟ ଦେଇକରି ଶକ୍ତି ଦେଇକରି ଲୋକଙ୍କ ଘରେ ଅଜାଣତରେ ଯୋଉଟା ମାଟି ତଳେ କିମ୍ବା ଘର ଚାଳରେ କି ଯୋଉଠି ହଉ ମାନେ ଖେଞ୍ଚା ଯାଏ, ସେଇଟାକୁ ହେଲା ନାସଣ। ନାସଣ ହେଇପାରେ ଗୋଟେ ଚଢେଇର ପକ୍ଷୀ ବି ହେଇପାରେ, ଗୋଟେ ପଶୁର ହାଡ଼ ବି ହେଇପାରେ, କି କିଛି ଗଛର ଚେର ବି ହେଇପାରେ, କି ମହିଳା ମାନଙ୍କର କିଛି ଚୁଟି ଫୁଟି ବି ହେଇପାରେ, କି କୌଣସି କୁକୁଡ଼ା ଛେଳିର ମୁଣ୍ଡ ବି ହେଇପାରେ। ସେଟାକୁ କୁହାଯାଏ ନାସଣ। ଆଉ ପାଙ୍ଗଣ? ପାଙ୍ଗଣ ବିଷୟରେ କହିବି, ନାସଣ ବିଷୟରେ ମୁଁ ଆଉ ଟିକେ କହୁଛି, ଜାଣିଥା। ନାସଣ ଜିନିଷଟା ରହିଲେ ଘରେ ଅଶାନ୍ତି ସବୁବେଳେ ଲାଗି ରହିବ। ଜଣେ ପରେ ଜଣେ ଦେହ ପୀଡ଼ାରେ ରହିବେ। ଆଜି ୟାର ଏଇଟା ହଉଛି, କାଲି ତାର ସେଇଟା ହଉଛି। ଆଜି ୟାକୁ ଭଲ ଲାଗୁନି, ଆଜି ୟାକୁ ବାନ୍ତି ହେଲା, ପେଟ ବଥା ହେଲା, ଜ୍ୱର ହେଲା, ଆଜି କଳି ଝଗଡ଼ା ହେଲା, କାଲି ପୁଣି ଆଉ ଜଣଙ୍କର କଣ ଗୋଟେ ହବ। ଏଇଗୁଡ଼ା ସବୁଦିନ ଲାଗି ରହିବ। ଘରେ ଅଶାନ୍ତି ଲାଗି ରହିବ। ପଇସା ପତ୍ର ଆସିବ ଘରକୁ, କିନ୍ତୁ ଚାଲିଯିବ ଜାଣି ହବନି। ପଇସା ପତ୍ରର ଅଭାବ ଦେଖାଦେବ। ଘରର ଯୋଉ ଭଲ କାମ ଗୁଡ଼ା, ଧର ଚାଷବାସ ଅନ୍ୟାନ୍ୟ ଯାହା ବି ଘର ଉନ୍ନତି ପାଇଁ ଯୋଉ କାମ ଗୁଡ଼ା ରହିଛି, ସେଗୁଡ଼ା ଭଲ ଭାବରେ ଠିକ ଭାବରେ ହେଇପାରିବ ନାହିଁ। ଘରେ ଅଶାନ୍ତି ରହିଲେ କୌଣସି କାମ ଠିକରେ ହବ ନାହିଁ। ହଁ କି ନାହିଁ? ତ ନାସଣଟା ଗୋଟେ ଅଦୃଶ୍ୟ ଶକ୍ତି ତା ଦେହରେ ପ୍ରବେଶ କରି ତାକୁ ତନ୍ତ୍ରକ୍ରିୟା ମନ୍ତ୍ରକ୍ରିୟା କରି ଲୋକଙ୍କ ଘର ଅଗଣାରେ ବା ଚାଳରେ ଛିଞ୍ଚିଦେଲେ ଯେଉଁ ଜିନିଷଟା ଘରର ସ୍ତ୍ରୀକୁ ଖରାପ କରେ, ସେଇଟା ହେଲା ନାସଣ। ଆଉ ସେଇ ଜିନିଷଟା ବିଭିନ୍ନ ଗୁଣିଆ ମାନେ କାଢ଼ନ୍ତି। କିଏ ଯେ ମାଟି ତଳୁ କାଢ଼େ, କିଏ ଯେ ତାର କୋଉଠୁ ହାତ ମାରିକି କାଢ଼େ, ସେଇଟା ହେଲା ନାସଣ। ନାସଣର ଆଉ ଗୋଟେ କଥା ରହିଛି। ଆକ୍ଚୁଆଲି ଯେଉଁ ଗୁଣିଆ କାଢ଼େ, ଯାହା ପାଖରେ ଯେଉଁ ମାଙ୍କ ମାଧ୍ୟମରେ କାଢ଼େ, ସେ ମା କେବେ ନାସଣକୁ ଛୁଏନି କି ଧରେନି। ସେଟା ଗୋଟେ ଖରାପ ଜିନିଷ। ତେଣୁକରି ସେଟାକୁ ସୂର୍ଷ ମନ୍ତ୍ରୀକି ତାର ଅଛି ବିଧି ଅଛି, ମାନେ ମନ୍ତ୍ର ଅଛି। ମନ୍ତ୍ର ଉଚ୍ଚାରଣ କରି ସୂର୍ଷକୁ ପଢ଼ି ସେ ଦେହରେ ମାନେ ସେଇ ସୂର୍ଷକୁ ଯଦି ମାରି ଦିଆଯାଏ, ତାହେଲେ ସେଇ ଯେଉଁ ନାସଣରେ ଯେଉଁ ପାୱାରଟା ଥାଏ ବା ଯେଉଁ ଶକ୍ତି ଥାଏ, ସେଇ ଶକ୍ତି ଗୁଡ଼ା ନଷ୍ଟ ହୋଇଥାଏ। ସେଇଟା ହେଲା ନାସଣ। ଆଉ ପାଙ୍ଗଣ। ପାଙ୍ଗଣ ଆମେ ଯେମିତି ଗୋଟେ ଲୋକକୁ ଝାଡ଼ିକିରି ଭଲ କରୁଛେ, ଆମେ ମନ୍ତ୍ର ଦ୍ୱାରା ଝାଡ଼ୁଛେ। ତ ଡାହାଣୀ ମାନଙ୍କର ବି ସେମିତି ମନ୍ତ୍ର ଅଛି। ଆମେ ଜଣକୁ ଝାଡ଼ିବା ମାନେ ନିହାତି 15 ମିନିଟ୍ ଲାଗିବ, କିନ୍ତୁ ଡାହାଣୀ ତାଙ୍କ ବିଦ୍ୟା ମାତ୍ର 2 ମିନିଟ୍ କି 3 ମିନିଟ୍ର ବିଦ୍ୟା। ସେତିକିଟା ମୁହଁରେ ଉଚ୍ଚାରଣ କରି, ମନ ଭିତରେ ଉଚ୍ଚାରଣ କରି, ତୁମ ନାଁକୁ ସ୍ମରଣ କରି କିମ୍ବା ଆଉ କାହା ନାଁକୁ ସ୍ମରଣ କରି ଯଦି ସିଏ ଥୁଙ୍କି ଦିଏ, ଥୁ କରିକିରି ଥୁଙ୍କି ଦେବ, ତାହେଲେ ସେଇଟା ଲାଗିଯିବ। ଯାଇକି ଯାହା ନାଁରେ କରିଥିବ ତା ଦେହକୁ ସିଏ ପ୍ରବେଶ କରିବ। ପ୍ରବେଶ କଲା ମାନେ ଝାଡ଼ା, ବାନ୍ତି, ପେଟ ବଥା, ପାଗଳ, ଦୁନିଆ କେତେ କିସ ତାର ଅସମ୍ଭାଳ ହେଇଯିବ। ତ ସେଇଟା ହେଲା ପାଗଳ। ଆଉ ସେଇ ପାଗଳକୁ ଭଲ କରିବା ପାଇଁ ହେଲେ ଆମେ ଯେଉଁ ମନ୍ତ୍ର ସାହାଯ୍ୟ ନେଉଛେ, ସେଇ ମନ୍ତ୍ର 15 ମିନିଟ୍ 20 ମିନିଟ୍ ଲାଗିବ ଝାଡ଼ିବୁ, ତେବେ ଯାଇକି ତାକୁ ଆମେ ତା ଦେହରୁ ଛଡ଼େଇ ପାରିବୁ ବା ଉଠେଇ ପାରିବୁ। କିନ୍ତୁ ଡାହାଣୀ ମାନେ ସେଟା ତାଙ୍କର 3 ମିନିଟ୍ର କାମ। ସେଇଟା ହେଲା ପାଗଳ। ଆଉ କ'ଣ? ପେଷଣ।
पेषण जिनसटा हला चंडी माननकु नेइकरी चंडी माननकु धरिकरी लोकंकर अहित करिबा पई अनिष्ट करिबा पई जो प्रयोग करा जाए सेटा हला तम पेषण। से पेषण तंत्र क्रिया मंत्र क्रिया द्वारा करा जाए। धरो गोटे लोक को मोर पेषण करिबा अछि मु से मोर जो चंडी रहिले चंडी मान को धरिबी मंडला काटिबी तांको भोग देबी एवं जहाँ क्रिया विधि रही सेया करी कुकुड़ा छेड़ी जहाँ लगला सेया देवी एवं से लोकर अनिष्ट ताकू पठेबी आउ से जिनसटा करदेला माने सेटा एते शीघ्र से लोक को हैरान करबने कि पकेबने से धीरे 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 तार काल बेल राशि नक्षत्र बार तिथि देखिकरी से ताकू ग्रास करबे बा सेही घरर जहार माने राशि उणा थिबो राशि नक्षत्र उणा थिबो आ खराब समय थिबो से समय रे जहा देह शुष्क थिबो ता देहरे प्रवेश करिवो এবং तार अनिष्ट करिवो जेमति कि लोक कोंती आ नाडा पेशेंट थिला बोली से लोकटा एमती हे गला कि ता हाथ गोड़ पंगु हे गला कि पागल हे गला कि अन्य जहा एटा बहुत खराब जिनिस ए जिनसटा को भलो करिबा पई हेले आगे देखिबा पई पड़बो जे को चंडी माध्यम रे से कामटा तेणु करी एगुड़ा हला हमर बहुत पुराना जिनिस बहुत पुराना कालरू लोक माने लोकन को हैरान करिबा पई तांको शत्रु को दमन करिबा पई ए खराब चिंताधारा मनोवृत्ति नेकी शिखितांती एवं लोकन को हैरान करते एटा गोटे बहुत खराब जिनिस लोक पागल भी हो जाई पारे लोक को मारी भी दे पारंती कि ता अंग प्रत्यंग को खराब मध्य करके रखि पारंती एटा हला पेषण पेषण क्रियाटा बहुत बड़ क्रिया तबे आजिकाली जुगरे हिंसा मनोभाव अधिक बढ़ी बढ़ी चली खराब शक्ति बढ़ी बढ़ी चली भल शक्ति सब लोप पाई चली आगे कौन होता गाँ गढ़ पिला माने वृद्धों ठारू मंत्र पाठ शिक्षा ग्रहण करुले लोक भल करवा लोक उद्धार करवा साहाय्य करवा से मंत्र शिखुले किंतु एबेका पिला माने सब जाइए रसी भाटी तले तेणु करी ए जिनसटा धीरे धीरे लोप पाई जाउची एवं खराब शक्ति बढ़ी बढ़ी चली कि मालिका तो कही ना ध्वंस हब माने हब तेरे भल शक्ति जदि रहिला खराब शक्ति केबे भी माने आउ ये कड़ी जीव जेहेतु खराब शक्ति केबे भी आउ एतेटा ता जदकि रेंजरे काम करबा कथा करि पारिबो नै तेणु करी भल शक्ति सरी सरी जाउची लोक माने आउ ए जो झाड़फूक बा मंत्र शिखिबा भल काम करिबा लोकन को भल करिबा बा लोकंकर मंगल करिबा से चिंताधारा नाही प्राय तो एई समय रे हमर रोहिणी समय रे प्रत्येक गाँ रे आखड़ा बसे गुरु शिष्य मानकु मंत्र पाठ करांती मंत्र शिक्षा दियंती किंतु एबे आ सेटा देखा जाऊ नाही जेते पिला रहिले समस्ते हंडिया मोहली गंजेई निशारे बुड़ी केही भी थोड़े चिंता कले नहीं जे जिनसटा लोप पाई पाई जाउची मंत्र जो थिला आगे बुढ़ा बुढ़ी माने जो रखी थिले मंत्र भल मंत्र सब रखी थिले ज्वर हो झाड़ा बांती हो बैजा बसंत हो विभिन्न पाए से गुड़ा एबे नाही सरी गलानी आउ जतकी लोक भी शिखी थिले से माने भी चली गलानी
ଆଉ ଯେତିକି ପିଲାମାନେ ରହିଛନ୍ତି ବା ମାନେ ତୁମ ପରି ପିଲାମାନେ ସବୁ ରହିଛନ୍ତି ସବୁ ମଦୁଆ ମାତାଳିକି ସରିଗଲେଣି। ଆଉ ଏ ମନ୍ତ୍ର ଶକ୍ତି ଭଲ ମନ୍ତ୍ର ଶକ୍ତି এই ଜିନିଷଟା ଆଉ ରହୁନାହିଁ, ଆଉ ରହିବ ବି ନାହିଁ, ଲୋପ ପାଇଯିବ। ଆଉ ଗୋଟେ କଥା ହେଲା ଏ ଶକ୍ତି ଧାରଣ କରିବା ପାଇଁ ନିଜକୁ ଶୁଦ୍ଧ ରଖିବା ନିହାତି ଦରକାର। ଆଉ ଆଜିକାଲି ପିଲା ତ ସବୁ ଏ ମିଠା ତା ମିଠା ଖାଇଲେ ଆଉ ଏଇ ଜିନିଷଟା ରହିବ କୋଉଠି। ଠିକ ଅଛି, ଆଉ କିଛି ଜାଣିବା ପାଇଁ ହେଲେ ନିଶ୍ଚୟ ଆଉ ଏଇଭଳିଆ ଆସିବୁ, ମୁଁ ତତେ ଡିଟେଲ୍ସ କହିଦେବି। ଆଉ ଆଜି ମୁଁ ଯୋଉ ପୂଜା ପଶା ବା ମାଙ୍କର ସେବା ଯୋଉ କରୁଛି ବା ମନ୍ତ୍ର ଶକ୍ତିର ଅଧିକାରୀ ହେଇଛି, এই ମନ୍ତ୍ର ଶକ୍ତି ଶିଖିଲେ ନିଜ ପାଖରେ ରଖିଲେ ଭବିଷ୍ୟତରେ ନିଜକୁ କଣ ସାହାଯ୍ୟ କରିବ ସେ କଥା ମୁଁ ନିଶ୍ଚୟ କହିବି। এই ମନ୍ତ୍ର ଶକ୍ତି ବିପଦରୁ ରକ୍ଷା କରିବ, ଶତ୍ରୁ କବଳରୁ ରକ୍ଷା କରିବ ଏବଂ এই କଳି ଯୁଗରେ ଧର୍ମ କାମ ପାଇଁ କିଛି ସହାୟକ ହବ। ଠିକ ଅଛି, ରହିଲି। ଜୟ ଜଗନ୍ନାଥ, ଜୟ ମାତା। ଜୟ ଜଗନ୍ନାଥ।